ରାମଲିଙ୍ଗମ୍ ପୋଖରୀର ସୌନ୍ଦର୍ଯ୍ୟକରଣ କେବେ? ବ୍ୟୟବରାଦ ହେଉଛି, ଟେଣ୍ଡର ଡକାଯାଉଛି, କିନ୍ତୁ ସରୁନି କାମ। ବ୍ରହ୍ମପୁର ସହରର ମଧ୍ୟଭାଗରେ ରହିଛି ରାମଲିଙ୍ଗମ୍ ପୋଖରୀ। ଦୀର୍ଘଦିନର ଦାବି ପରେ ଏହାର ସୌନ୍ଦର୍ଯ୍ୟକରଣ ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଗଲା। 2016 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କଲେ। ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଲାଣି, କିନ୍ତୁ ସୌନ୍ଦର୍ଯ୍ୟକରଣ କାମ ଏଯାଏଁ ଅଧୁରା। ପ୍ରକୃତରେ କହିବାକୁ ଗଲେ ରାମଲିଙ୍ଗ ବନ୍ଧ ଗୋଟେ ସହରର ଗୋଟେ ମଧ୍ୟଭାଗରେ ଅବସ୍ଥିତ, ଯାହାକି ଆମର ଜନସାଧାରଣ ବହୁତ ବର୍ଷ ଧରି ତାକୁ ଡିମାଣ୍ଡ କରିଥିଲେ ଯେ ସେଥିରେ ଗୋଟେ ସୌନ୍ଦର୍ଯ୍ୟକରଣ କରିବା ପାଇଁ। ପରେ ଆଖି ଦୃଷ୍ଟିଆ କାମ ଆଜି ଯାଇ 20 ବର୍ଷ ହେଲା ବ୍ରହ୍ମପୁର ସହରରେ ସେଇଭଳି ହେଇନି, ଯାହାକି ରାମଲିଙ୍ଗ ବନ୍ଧ ଆମେ ଭାବୁଥିଲୁ ଯଥାଶୀଘ୍ର କମ୍ପ୍ଲିଟ୍ ହେବ, ଯାହାକି ବର୍ଷ ବର୍ଷ ଧରିକିରି ରାମଲିଙ୍ଗ ବନ୍ଧ କାମ ଚାଲିଛି। ଆମକୁ ଲାଗୁଛି ଯେ ଇଏ କେବଳ ଗୋଟିଏ ଇଲେକ୍ସନ୍କୁ ଆଖିରେ ରଖିକିରି ବର୍ତ୍ତମାନ କରୁଛନ୍ତି, ଜାଣିକିରି ଗଡ଼େଇ ଗଡ଼େଇ ଯାଉଛନ୍ତି। ଇଲେକ୍ସନ୍ ସମୟରେ କମ୍ପ୍ଲିଟ୍ କରିକିରି ତାକୁ ବୋଧେ ଲୋକଙ୍କୁ ଜଣାଇବେ ଯେ ଆମେ ବହୁତ ବଡ଼ ଗୋଟେ କିଛି କରିଦେଲୁ। ଆଜିକି 20 ବର୍ଷ ହେଲା କିଛି କରିନଥିଲେ, ଯେଉଁଟାକି ଡିମାଣ୍ଡ କରିବା ପରେ ଲୋକଙ୍କର ଏଇ ଜିନିଷ ହେବାକୁ ଯାଉଛି, କିନ୍ତୁ ବର୍ଷ ବର୍ଷ ଧରିକିରି ଗଡ଼ି ଯାଉଛି। ପୋଖରୀର ସୌନ୍ଦର୍ଯ୍ୟକରଣ ପାଇଁ 2 ଟେଣ୍ଡରରେ 12 କୋଟି ଟଙ୍କା ଅନୁମୋଦନ ହୋଇଛି। ପୋଖରୀର ପୁନରୁଦ୍ଧାର, ଚତୁଃପାର୍ଶ୍ୱ ପାଚେରୀ, ଉନ୍ନୟନ ଘାଟ, ପାର୍କିଂ, ପାଦଚଲା ରାସ୍ତା, ଆଲୋକୀକରଣ ବ୍ୟବସ୍ଥା, ଫ୍ଲୋଟିଂ ଜେଟି, ଫାଉଣ୍ଟେନ୍, ଜଳ ସଂରକ୍ଷଣ, ବୋଟିଂ ବ୍ୟବସ୍ଥା ସହ ଚତୁଃପାର୍ଶ୍ୱକୁ ପରିଷ୍କାର କରିବା ପାଇଁ ଯୋଜନା ହୋଇଛି। କିନ୍ତୁ ଅନ୍ୟାନ୍ୟ କାର୍ଯ୍ୟ ଦୂରର କଥା, ଏଯାଏଁ ପୋଖରୀର ସଫେଇ କାମ ଆରମ୍ଭ ହୋଇନି। ତେବେ ନଭେମ୍ବର ସୁଦ୍ଧା ସମସ୍ତ କାର୍ଯ୍ୟ ସରିବ ବୋଲି ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ କୁହାଯାଇଛି। 12 କୋଟି 50 ଲକ୍ଷ ଟଙ୍କା ସୌନ୍ଦର୍ଯ୍ୟକରଣ ପାଇଁ, ଏବଂ ବାରମ୍ବାର ବ୍ରହ୍ମପୁର ସହରରେ ପ୍ରଶାସନ ଏବଂ ଭୁବନେଶ୍ୱର ସ୍ତରରେ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା ନିଜେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କଲାପରେ ତାକୁ ତିଆରି କରିବା ପାଇଁ ଗୋଟେ ଟେଣ୍ଡର ହୋଇଥିଲା। ବର୍ତ୍ତମାନ 5 ବର୍ଷ ବିତିଗଲାଣି, ଯେଉଁଟା ବଜେଟ୍ରେ ଅଛି ସେ ବଜେଟ୍ର ଯେଉଁ କାମ ବର୍ତ୍ତମାନ ମଧ୍ୟ ସରିନି, ଆହୁରି କହୁଛନ୍ତି ଏ ମାସ ଆର ମାସ ପ୍ରାୟ ଶେଷ ଆଡ଼କୁ ସେ କାମ ସରିବ। ତାକୁ କରିବାକୁ ଯଦି 5 ବର୍ଷ ଲାଗିଲା ଗୋଟେ ପ୍ରଶାସନର, ତେବେ ବଡ଼ ବଡ଼ ଯେଉଁ ଅଛି ଆଉ ଅନ୍ୟାନ୍ୟ ବ୍ରହ୍ମପୁର ସହରର ରିଙ୍ଗ ରୋଡ୍ କଥା ଆମେ ଚିନ୍ତା କରିବା ବା ଅନ୍ୟାନ୍ୟ କଥା ଚିନ୍ତା କରିବା, କେତେ ବର୍ଷ ଲାଗିବ ଏଇଟା ହେଲା ଆଜିର ପ୍ରଶ୍ନ ଲୋକଙ୍କର। ନେକ୍ସଟ ମାସ ଏଣ୍ଡ ସୁଦ୍ଧା, ନଭେମ୍ବର ଏଣ୍ଡ ସୁଦ୍ଧା ତାଙ୍କୁ ପୁରା କରିବା ପାଇଁ କୁହାଯାଇଛି। ଅଲମୋଷ୍ଟ ଫିନିସିଂ ଷ୍ଟେଜ୍ରେ ସେ କାମ ଅଛି, ତ ନିଶ୍ଚିତ ରୂପେ ଯେମିତି ଆମର ଡିସାଇଡ୍ ହୋଇଯାଇଛି ସେଭଳିଆ କାମ ହେବ। ସାର୍ ଆଉ କିଛି ନକ୍ସାରେ ଚେଞ୍ଜ ହେଇଛି କି ସେମିତି କିଛି? ନକ୍ସାରେ ଚେଞ୍ଜ ହେଇନି, ଯେଟା ଅଲରେଡ଼ି ଆମର ଡିଜାଇନ୍ କରିକି ଆର୍କିଟେକ୍ଟ ଦେଇଛନ୍ତି ସେହି ହିସାବରେ ହୋଇଛି। କିଛିଟା ଜିନିଷ ଆଡ଼ିସନାଲ ଆଉର୍ ବ୍ୟୁଟିଫାଏ କରିବା ପାଇଁ ଆଡ଼ିସନାଲ ଜିନିଷ କୁହାଯାଇଛି, ସେଟା ଆଡ଼ିସନାଲ ହେବ। ବ୍ରହ୍ମପୁରର ବହୁ ପ୍ରତୀକ୍ଷିତ ରାମଲିଙ୍ଗମର ସୌନ୍ଦର୍ଯ୍ୟକରଣ କେବେ, ତାହା ଏବେ ବଡ଼ ପ୍ରଶ୍ନ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ୍ ଶୁଭେନ୍ଦୁଙ୍କ ସହ ପୀତାମ୍ବର ନାହାକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।